ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ରହିଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କ ପାଇଁକି ସବଜି ଓଟ୍ସ ରେସିପି ନେଇକି ଆସିଛି। ଯେଉଁମାନେ ଡାଇଟିଂରେ ରହୁଥିବେ ବା ହେଲ୍ଥ ପାଇଁକି ଟିକେ ଚିନ୍ତା କରୁଥିବେ, ଏକ୍ସରସାଇଜ୍ କରୁଥିବେ, ସେଇମାନଙ୍କ ପାଇଁକି ଏଇଟା ହେଲ୍ପଫୁଲ୍ ରହିବ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଁ କଢ଼ାଇ ନେଇଯାଇଛି। କଢ଼ାଇରେ ଘିଅ ଦେଇଦେଇଛି, ଦେଶୀ ଘିଅ। ଆପଣ ଅଏଲ୍ରେ ବି ବନେଇ ପାରିବେ। ଦେଶୀ ଘିଅରେ ବନେଇଲେ ଟେଷ୍ଟ ଭଲ ଆସିଥାଏ। ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରାକୁ ଦେଇଦେଇଛି। ଜିରା ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ଦେଇଦେଲା ପରେ ସେଥିରେ ମୁଁ ଗୋଟେ କଟା ପିଆଜକୁ, ଗୋଟେ ପିଆଜକୁ କାଟି ନେଇଥିଲି, ତାକୁ ଦେଇଦେଇଛି। ଦେଲା ପରେ ତାକୁ ଟିକେ ଭାଜି ନେଲା ପରେ ସେଥିରେ କିଛି ସବଜି, ବିନ୍ସ, କ୍ୟାପ୍ସିକମ୍, ଗୋଟେ ଟମାଟୋ, କିଛି କଖାରୁ ଆଉ ଗାଜର। ସେଥିରେ ମୁଁ ଦେଇଛି ମାଖାନେ। ମାଖାନେ ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରିବେ। ମୁଁ ମାଖାନେକୁ ଦେଇକି ଭାଜି ନେଇଛି। ଭାଜି ନେଲା ପରେ କାଟିକି ରଖିଥିବା ସବଜିକୁ ମୁଁ ଦେଇଦେଇଛି। ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ମିକ୍ସ କରିକି ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ 5 ମିନିଟ୍ ପାଇଁ ମୁଁ ଢାଙ୍କି ନେଇଛି। ଯେମିତି ସବଜିର କଲର୍ ଚେଞ୍ଜ ହେଇଯିବ, ସେଥିରୁ ଟିକେ ପାଣି ଛାଡ଼ିଯିବ। ତାପରେ ତାକୁ କାଢ଼ିଲା ପରେ ଦେଖନ୍ତୁ, ସବଜିଟା ମୋର କଲର୍ ଚେଞ୍ଜ କରିଦେଇଛି ଆଉ ପାଣି ବି ଛାଡ଼ି ଦେଇଛି। ସେଥିରେ ମୁଁ ଓଟ୍ସ ନେଇଯାଇଛି। ସରି, ମୁଁ ସବଜିରେ ଲୁଣ ପକାଇଛି, ସେଇଟା ମୁଁ ସୁଟ୍ କରିପାରିନି। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ମୁଁ 3 ଟେବୁଲ୍ ସ୍ପୁନ୍ ଓଟ୍ସ ନେଇଛି। ମୁଁ ମାପ କରି ନେଇଥିଲି, ସେଥିପାଇଁ ମୁଁ ଗୋଟେ ମୁଠା ଓଟ୍ସ ନେଇଛି। ଯେହେତୁ ମୁଁ ସବଜି ଓଟ୍ସ ବନାଉଛି, ସେଥିରେ ମୁଁ ସବଜି ଅଧିକ, ଓଟ୍ସ କମ୍। ସେଥିରେ ଆମେ ମିକ୍ସ କଲା ପରେ 250 ଗ୍ରାମ ପାଣି ଦେଇ ଦେଇଛି। ପାଣି ଦେଇ ପୁଣି ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟିବା ପାଇଁକି ଢାଙ୍କିକି ଛାଡ଼ି ଦେଇଛି। ଫୁଟିଲା ପରେ ଆପଣ ତାକୁ କ'ଣ କରିବେ, ପାଣି ରହିଥିବ, ବେଶୀ ପାଣି ଶୁଖେଇବେନି। ତାପରେ ତାକୁ ଆପଣ ବନ୍ଦ କରିଦେବେ। ଯେତିକି ପାଣି ଟାଣିବା କଥା ଟାଣି ନେବ ଆଉ ସବଜି ଆପଣଙ୍କର ପରଫେକ୍ଟ ବନିଯିବ। ଆପଣ ଯେଉଁମାନେ ଡାଇଟିଂରେ ରହୁଛନ୍ତି, ଆପଣ ଖାଇପାରିବେ। ବହୁତ ଭଲ, ଫ୍ୟାଟ୍ ନାହିଁ, ସବଜି ବି ରହୁଛି, ସ୍ୱାସ୍ଥ୍ୟ ପାଇଁକି ବି ବହୁତ ଭଲ। ଆପଣ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମ